ଫୋନ୍ ଟା ବି ମାଗିକି ଆଣିଛି ତାର ନୁହଁ ସକାଳେ ବ୍ଲଗ୍ରେ ଆସିବ କି ତମ ଗାଁରେ ଟିକେ ସେୟାର କରିଦେବ ହେଲେ ଦି ଭାଉଜ हेलो हाय नमस्कार मु समय आपन को वेलकम करछी आज रे एक नुवा ब्लॉग रे माने स्टडी लाइफ रे जय जगन्नाथ। तो आज जो सोमवार तो आज रो ब्लॉग रे कोन हो छी कोन नहीं चलो देखिया कोड़े जाउ छी कोन नहीं मैं तो फैमिली ब्लॉग सरुनी तो आज भी किछि सेमती जियार अछि ओडे फैमिली भेज हो छी तो जीवू हमें कुन्नू मु हम चेमी बहु सोनाली एतिक जीवू ତ ଫାଇନାଲି କୁହନ୍ତୁନି କୁହନ୍ତୁନି ମାନେ ଆମ ଘରେ କିଛି କାମ ଧନ୍ଦା ନଥିଲା ଲେଖା ମାନେ ଯିଏ ଯୁଆଡ଼େ ଯାହା ଡାକିଲେ ହଁ କେଉଁଠି ନା ନାହିଁ ହଁ ବୁଝିକି କହିବି କାହାର କ'ଣ କାମ ଥିବ ନଥିବ ଏସବୁ ଭିତରେ ଭାରି ଟେନସନ୍ କାରଣ କାମ ଦାମ ପଡ଼ିଛି ସେଇଟା ପ୍ରବଳ କାମ କିନ୍ତୁ ଛାଡ଼ିକି ଯିବାକୁ ପଡ଼ୁଛି ସେମାନଙ୍କୁ ଧରି କ'ଣ କରିବା ବାଧ୍ୟ ନେଇକି ଯିବାକୁ ଘରେ ଡ୍ରାଇଭର୍ର ପରମିଶନ୍ ନାହିଁ ତ ନିଜେ ହିଁ ନେଇକି ଯିବାକୁ ପଡ଼ିବ ତ ସେଥିପାଇଁ ବାଧ୍ୟ ହେଇକି ନେଇକି ଯାଉଛି ତାର ଚିଡ଼ଚିଡ଼ ଲାଗୁଛି କିନ୍ତୁ ଆପଣମାନଙ୍କୁ ଜଣେଇ ପାରୁନି ମୋ ଫେସ୍ରେ ଦେଖିପାରୁଥିବେ ଗୋଟେ ଡଲ୍ ଡଲ୍ ଲାଗୁଥିବ କାହିଁକିନା ଟେନସନ୍ କାମର ଅଛି ବାକି ୟାଙ୍କୁ ଧରିକି ବୁଲିବାର ବି ଅଛି ତ କ'ଣ କୁଆଡ଼େ କରିବି ଚାଲନ୍ତୁ ଦେଖିବା ଯିବ ଦିନଟି କେମିତି ଯାଉଛି ଆଉ କ'ଣ ହେଉଛି କ'ଣ ନାହିଁ ଖୁସି ଖୁସିରେ ଯିବ ଭଲ ରହିବ ଯେତେ ଟେନସନ୍ ଥିଲେ ବି ବ୍ଲଗ୍ ପାଇଁ ବି ଟାଇମ୍ ଦେବି ଆଉ ଫ୍ୟାମିଲିକି ତ ଅବିଅସ୍ଲି ଟାଇମ୍ ଦେବାକୁ ପଡ଼ିବ ଆଉ ଦେଉଛି ବାଧ୍ୟରେ ବି କାରଣ ମନା କଲେ ମାନଙ୍କର ସବୁ ବଡ଼ ବଡ଼ ମୁହଁ ହେଇଯାଉଛି ତ ବାଧ୍ୟ ଚାଲନ୍ତୁ ଯିବା ଲେଟ୍ସ କ୍ୱାନ୍ ସି ଆଗରେ କ'ଣ ହେଉଛି କ'ଣ ନାହିଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି କୁଆଡ଼େ ଯାଉଛୁ କ'ଣ କରୁଛୁ ସବୁକିଛି ଆମେ ସେୟାର କରୁଛି ଷ୍ଟେ ଟ୍ୟୁନ୍ ୟୋର୍ସ ଡେଲି ଲାଇଫ୍ ପିଲା ଯାଇକି ନେଇ ଆସିଛି ଖାଲି ଖର୍ଚ୍ଚ ନଟ୍ ଇନକମ୍ ହେଲା ତାପରେ ଏ ଗାଡ଼ିରେ ଆମର ମେହେନ୍ଦି ଲଗା ଲଗେଇ ଚାଲିଛି ଏଠୁ କୁନୁକୁ ନେଇ ପଳାଇଛି କିନ୍ତୁ ବ୍ଲକ୍ କରିବା ମନ ନଥିଲା କୁନୁକୁ ଯେତେବେଳେ ନେଇ ପଳାଇଲି ଆଉ ଚାଲ ବର୍ତ୍ତମାନ ଗାଡ଼ିରେ ଟିକେ ତେଲ ପକେଇ ଦେଇକି ବାହାରିବା ଟିକେ ରଙ୍ଗରେ ସେ ମାଡ଼ି ଯାଉଛି କ'ଣ କହିବ ଦେଖିଲ ଟିକେ ରଙ୍ଗରେ ମାନେ ଏମିତି ରଙ୍ଗରେ ଆସି ଆମେ ଆମ ଟାଇମ୍ ସବୁ ଲେଟ୍ ହବ ସନ୍ଧ୍ୟାକୁ ହଁ ବା ରହିବା ନା କଣ ବାପିଆ ତାକୁ ମାଗିଲି ₹320 ଦାଦା ମାଗୁଛନ୍ତି ମୁଁ ଆସିକି ପହଞ୍ଚାଇଛି ନିଆଳ ଖୋର୍ଦ୍ଧା ନିଆଳରେ ଏଥିରେ ଆମର ଭୋଜି ଥିଲା ଆମର ଭୋଜି ଥିଲା ଏଠିକି ବସ ପଡ଼ିବା ହନୁମାନ ବନ୍ଧୁ ଭିତରକୁ ଯିବି ଏଠି ବସ ପଡ଼ିବା କଥା ଝିଅ ଆଇଲୁ ଆମର ଏଠି ବ୍ଲକ୍ କରିବା ତୁ ଟିଭିରେ ଦେଖିବା ଏଠି ଏଇ ବ୍ଲକ୍ରେ ନୁହଁ ବାପିଆ ତାକୁ ସରି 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 ବାପି ବଡ଼ା ପାଖକୁ ମାଗି ବାପି ବଡ଼ା ଘରେ ଟିଭିରେ ଦେଖିବୁ ଘରେ ଟିଭିରେ ଫୋନ୍ ଦେଖିବୁ ସକାଳୁ ଦେଖିବୁ 8 ସତ୍ୟରେ ସତ୍ୟରେ କାଲି ଦେଖିବୁ ତୁ ବାହାରିବୁ ସତ୍ୟରେ ହଁ ବା ମାଗିବ ମୁଁ ମାଗି ଦେଖ ₹320 ବାପି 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 କୁଆଡ଼େ ବାପି ଦେ ସେ କ'ଣ କଲା ବାପି ବାପି ନା ଭାଇ କ'ଣ ଲାଗି ଖାଉନ ପ୍ରକାଶ ହେଇ ଅନେଇଛ ମସଲା ଡାଲମାଟା ହେଇଛି ବୋଧେ ହେ ଭାଇ ମୁଁ ଦେଖିଛି ମୋତେ କେତେ ଭାତ ବାପି ଦଉନୁ ଦେ ବାପି ବାପି ଦେ ଦଉନୁ ଏଇ ଆମର ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର ଭୋଜି ଚାଲିଛି ଅରଡ଼ା ଲମା କଟାକି ଇଏ ହେଉଛି ଆମର ବାପି ନା ବାପି ନା 320
बड़ा पैसा मागे बड़ा पैसा मागे दीपानी कर सेल्फी ने लाइन फोन टाइम आके कि आनसी तार नो ने दिजन को फोटो उठो जी ए सामना लिपि नहीं या लो खाली फोटो कैमरा मैन तो कम नो ने तीन जन को फोटो उठो जी बुडी का रूम माल गळी होला कुदा बिर बसल पूजा तो तमर पूजा जाओ पूजा जाओ या टेबुल तमर तमर आर आओ तुम्हें कल सका ब्लॉग रे आसो कि तुम गाँव टे सेयर कर दो कौन कौ टेंगे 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 बाबर के स्टाइल तुम टेंगे टेंगे केमती तुम टेंगे टेंगे तुम टेंगे टेंगे कर जल्दी तू कर दे झो टेंगे टेंगे कल आसबन बो कि फटो तांगर उठुची कि फटो तांगर उठुची बो पूजा हो पाटे कौन पुरे चोबे पकाउची मुझी हाउ फटो उठा फटो उठा फटो सुट सर सेपटे शाशु टीम ठिया होती एडिट दियो रो इनी अम्मा जान के करछु जे पाटा पकि दियो हम कलर के अंदर देखो ये कोइसला मजिरे ऑनलाइन को मऊ से कल पळे आट लागिस वीडियो वीडियो 1 2 3 आ कौन सुन सोनाली किए ता कौन कहू छु तू कौन कहू छु पेनी स्टेटस ता फोन आज फोटो आज उठले आज पड़े 10 दिन पर पड़े नि हला से बिसर आ कौन कहू से बिसर आ कुछ खोजे बोल रे एबे पड़ियो 5 मिनट भीतर हम कहि लाइन इंस्टा स्टोरी अपलोड सले हम सान अधिक ऋषि रमो गुड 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 अरे मोर तो कुनुरो पोस्ट कर चला देखा वीडियो।
ବର୍ତ୍ତମାନ ସବୁ ବୁଝିବା ତ ସାରି ପୁରା ତାଙ୍କ ଘରକୁ ଯାଇ ବୁଲାବୁଲି ସାରି ଆମେ ବର୍ତ୍ତମାନ ପଳେଇ ଯାଇଛୁ, ଗାଡିରେ ଆସିଲା ବେଳକୁ ପୁରା ଅଳ୍ପ ଆସିଥିଲୁ, ପୁରା ଫୁଲ ହେଇଛନ୍ତି। ଆମ ଟମ୍ବୁ ଅଛି, ଆମ ପଛରେ ତିନିଟା ଅଛି, ବାକି ଏଇନା ଚାରିଟା ହେଲାଇ ମଝି ଆଦା କହିଲେ କହିଲେ ତୁ ବାଟ ଦେଖିନୁ ପଛରେ ଆସେ, ଆଉ ମୁଁ ମୋର ପଛରେ ଧୀରେ ଧୀରେ ଯାଉଛି ତାଙ୍କର। ଆମ ସାଣ୍ଟର ମୁଣ୍ଡ ବାଜି ହେଇଗଲେ ସେ କଲେ ଖେଳିବ ସେ। ବର୍ତ୍ତମାନ ଆମର କଣ ହେଇଛି ନା ତ ତାର ମୁଣ୍ଡ ପୁରା ଖେଳ ପାଇଁ ବାୟା ହେଇଗଲା, ସେ କହୁଛି ଖାଲି ଗଲେ ଖେଳିବି ଖେଳିବି କହିଛି ପୁରା ବାୟା। ଆରେ ଚିଣ୍ଟୁ ବି ଗଲେ ଖେଳିବ, ଚିଣ୍ଟୁ ଗଲେ ସେ ଖେଳିବ କଣ, ସିଏ ତାର ଏତେ ଇଣ୍ଟରେଷ୍ଟ ନାହିଁ ଆମର। ତ ଦେଖିବା ଚାଲନ୍ତୁ ଆମେ ପହଞ୍ଚିଲା ବେଳକୁ ମସ୍ତେ ଛଅଟା ଖଣ୍ଡେ ହେଇଯିବ, ଆଜି ଖେଳ ତାର ବନ୍ଦ। ଚାଲନ୍ତୁ ବାଟରେ ଦେଖିବା କଣ କେମିତି କଣ ଯାଉଛୁ କଣ। ତ ଆସିଲା ପରେ ଘରକୁ ଯାଇ ଫ୍ରେସ୍ ହେଇକି ଆସିଲା ପରେ ଏଠି ଆମ ଗାଁ ଅଛି ସବୁ ଦିନଟା ବିଟା ସବୁ ଖେଳାଖେଳି କରୁଛନ୍ତି। ଆଉ ପାଣ୍ଡବ ପାଣ୍ଡବ ଖେଳିବାକୁ ଯାହା ହେଉଛି ଗାଡି କଣ ହେଲା କାଲି କହିଲି, କଣ ଗାଡି କେତେ ସମୟ ଲାଗିଲା ଆସିବାକୁ? ହଁ ପାଣ୍ଡବ ଫାଣ୍ଡବ ଏଠି ଖେଳୁଛନ୍ତି, ପୁରା ମା କଣ କହୁଛି, କଣ କହୁଛୁ? ହଉ ଦଉଛି, ଏଇଟା ପାଣ୍ଡୁ ପୁଣି ପଳେଇଲା। ପାଣ୍ଡର ପାଣ୍ଡର କହିଦେଲୁ କୋ ରାତିରେ ଖାଇ ପିଇକି ଶାନ୍ତିରେ ଶୁଣ, ସକାଳୁ ଟିକେ ବ୍ଲଗ୍ ଦେଖନ୍ତୁ, କହିଦେ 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 ଭୁଲ ଭୁଲିଆ କଣ ପାଇଁ ଦେଖିନି ହଉ କଣ ଆୟୁଷ୍ମା ଶୁଣିଲୁ ଶୁଣିଲୁ ଡମ୍ବୁ ଶୁଣିଲୁ ଡମ୍ବୁ ଶୁଣ ଡମ୍ବୁ ଶୁଣ